ଯେତେ ସବୁ ନ୍ୟାୟ କ୍ଷେତ୍ରରେ ସମସ୍ତଙ୍କ ସମାନ ଅଧିକାର ଥାଇକିରି ସୁରକ୍ଷିତ ଭାବରେ ଜଣେ ମହିଳା ଶ୍ରମିତା ପାଣି ସଂସ୍କୃତି ମହିଳା ଅନୁଷ୍ଠାନର ଟ୍ରେଜରର ଅଛି। ମ୍ୟାଡ଼ାମ୍ ସଂସ୍କୃତି ମହିଳା ଅନୁଷ୍ଠାନ ତରଫରୁ ଶିଶୁ ଏବଂ ମହିଳାମାନଙ୍କୁ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ। ଗଭର୍ଣ୍ଣମେଣ୍ଟ DLSI ମ୍ୟାଡ଼ାମ୍ଙ୍କ ସହିତ ମିଶିକି ଆମେ ଏହି ପ୍ରୋଗ୍ରାମ୍ଟା କରୁଛୁ। ଏଥିରେ ଯେଉଁ ଝିଅମାନେ ଆଜିକାଲି ଯେଉଁ ବହୁତ ସେକ୍ସୁଆଲ୍ ହାରାସମେଣ୍ଟ ହେଉଛନ୍ତି କିମ୍ବା ମାନେ ବହୁତ ଯେଉଁ ପୁଲି ମଜୁରିଆ ଛୋଟ ଛୋଟ ଛୁଆମାନଙ୍କର ଯେଉଁ ସେମାନଙ୍କୁ ନେଇକି କାମ କରୁଛନ୍ତି ସେମାନଙ୍କ ଯେଉଁ ହାରାସମେଣ୍ଟ ହେଉଛନ୍ତି ସେଇ ବିଷୟରେ ସେମାନଙ୍କୁ କେମିତି କିପରି ମାନେ ପ୍ରୋଟେକ୍ସନ୍ ଦିଆଯିବ ଏବଂ ମହିଳାମାନେ ଘରେ ଯେଉଁ ନିର୍ଯାତନା ଶୋଉଛନ୍ତି ସେମାନଙ୍କୁ କେମିତି ପ୍ରୋଟେକ୍ସନ୍ ଦିଆଯିବ ସେ ଉପରେ ଆମର ଆଜି ପ୍ରୋଗ୍ରାମ୍ ରହିଛି। ଆଜି ଆମେ ବିଭିନ୍ନ ଅନୁଷ୍ଠାନର ମହିଳା ଲେଡ଼ିଜ୍ମାନଙ୍କୁ ବି ଇନଭାଇଟ୍ କରୁଛୁ ଏବଂ ଆମର ଓମେନ୍ସ କଲେଜ ଆଉ ରାୟଗଡ଼ା କଲେଜ ଗାର୍ଲସ ସ୍କୁଲ ଆଉ 3-4 ୟୁପି ସ୍କୁଲର ମାନେ ପ୍ରି ମେଚର୍ ବେବିମାନଙ୍କୁ ଝିଅମାନଙ୍କୁ 14 ଷ୍ଟାର୍ଟ କରି 22 ବର୍ଷ ପର୍ଯ୍ୟନ୍ତ ଝିଅମାନଙ୍କୁ ଲାଗିକି ଆମେ ଏହି ପ୍ରୋଗ୍ରାମ୍ଟା କରୁଛୁ। ଯାହା ଯେ ସେମାନେ ଏହି ପ୍ରୋଗ୍ରାମ୍ରେ ଯୋଗ ଦେଲେ ଶିଖିକିନା ନିଜେ ନିଜେ କେମିତି ମାନେ ପ୍ରୋଟେକ୍ସନ୍ ପାଇକି ନିଜେ ସୁରକ୍ଷା କରିବେ ଏବଂ ତାଙ୍କ ସାଙ୍ଗସାଥିକୁ ଜଣାଇବେ ବୋଲି ଆମର ଏଇଟା ସଂସ୍କୃତି ମହିଳା ଅନୁଷ୍ଠାନ ତରଫରୁ ଏଇଟା ଗୋଟେ ଆମେ ପ୍ରୟାସ ଚଳାଇଛୁ। ମହିଳା ଅନୁଷ୍ଠାନର ପ୍ରେସିଡେଣ୍ଟ ଅଛି, ମୋର ନାଁ ହେଉଛି ସୁଜାତା ପାଳ। ଆଜିର ଆୱାରନେସ୍ କ୍ୟାମ୍ପ କରାହେଉଛି ଝିଅ ପିଲାମାନଙ୍କୁ ଏବଂ ଲେଡ଼ିଜ୍ମାନଙ୍କୁ କେତେଜଣଙ୍କୁ ଧରିକି ସମାଜରେ ଯେଉଁଭଳିଆ ଅତ୍ୟାଚାର ଏବଂ ପିଲାମାନଙ୍କ ଉପରେ ନିର୍ଯାତନା ଏବଂ ମହିଳାମାନଙ୍କ ଉପରେ ନିର୍ଯାତନା ଏବଂ ସ୍କୁଲମାନଙ୍କରେ ଯେଉଁ ପିଲାମାନଙ୍କ ପାଇଁ ମରାପିଟା କରୁଛନ୍ତି ସେ ସବୁ ଆମେ ଯେମିତି ଆଗାମୀ ଦିନରେ ଯେମିତି ନ ହୋଇକି ଯେମିତି ବନ୍ଦ କରିବା ପାଇଁ ଆମର ପ୍ରୟାସ। ଆମକୁ ସାହାଯ୍ୟ କରୁଛନ୍ତି DLSA ମ୍ୟାଡ଼ାମ୍, ଏଇଟା DLSA ମ୍ୟାଡ଼ାମ୍ ସାଙ୍ଗରେ ଥ୍ରୁରୁ ଆମେ ସଂସ୍କୃତି ଅନୁଷ୍ଠାନ ମିଳିତରେ ଏଇଟା କରାହେଉଛି। ଆଜି ରାୟଗଡ଼ା କଲେଜର ପିଲାମାନେ ଏବଂ ଓମେନ୍ସ କଲେଜ ପିଲାମାନେ ଏବଂ 4-5 ଅନୁଷ୍ଠାନରେ ଲେଡ଼ିଜ୍ମାନେ ବି ଏଠି ପ୍ରେସିଡେଣ୍ଟ ସେକ୍ରେଟେରୀ ଆସିକି ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଆମର ଗୋଟେ ଯେମିତି ସମାଜରେ ନିର୍ଯାତନା ଯେମିତି ବନ୍ଦ କରିପାରିବା, ଯେମିତି ମହିଳାମାନଙ୍କୁ ଧୈର୍ଯ୍ୟ ଦେଇକି ସେମାନଙ୍କୁ ଗୋଟେ ଆଗେଇ ଆଣିବା ପାଇଁ ବୋଲିକି ଆମର ପ୍ରୟାସ। ଏଥିପାଇଁ ବୋଲିକି ଆମେ ଆୱାରନେସ୍ କ୍ୟାମ୍ପଟା କରିବା ପାଇଁ ନିଷ୍ପତ୍ତି ନେଇଛୁ। ଆମେ ଯେଉଁ ପ୍ରକାର ଚାହୁଁଛୁ ପାଠ ପଢ଼ିବାକୁ ଆମକୁ ସେ ସୁଯୋଗ ମିଳୁନି, ଆମେ ଯେଉଁ ପ୍ରକାର କାମ କରିବାକୁ ଚାହୁଁଛୁ ସେଟା ମିଳୁନି, ବିଚାର ବିମର୍ଶ କରିବା ଦରକାର। ଏଇଟା କାହିଁକି ହେଉଛି ସେକ୍ରେଟେରୀ ଡିଷ୍ଟ୍ରିକ୍ଟ ଲିଗାଲ୍ ସର୍ଭିସ୍ ଅଥରିଟି ରାୟଗଡ଼ା, ନିବେଦିତା ପଣ୍ଡା। କାର୍ଯ୍ୟକ୍ରମ ଆମେ ଯେଉଁ ସଂସ୍କୃତି ତାଙ୍କର ଯେଉଁ ଅନୁଷ୍ଠାନ ତାଙ୍କ ସହିତ ମିଶିକି ଆମେ ଆଜି କରୁଛୁ, ଯେଉଁଟାକି ଓମେନ୍ ଆଣ୍ଡ ଚାଇଲ୍ଡ ଉପରେ ଆବ୍ୟୁସ୍ ଉପରେ ସେଇଟା ଗୋଟେ ଟପିକ୍ ରହିଛି। ଯେହେତୁ ଆମେ ଡିଷ୍ଟ୍ରିକ୍ଟ ଲିଗାଲ୍ ସର୍ଭିସ୍ ଅଥରିଟି, ଆମେ କୋର୍ଟରେ ରିଲେଟେଡ୍ ଏବଂ ଆଇ ଆମ୍ ଏ ଜୁଡ଼ିସିଆଲ୍ ଅଫିସର୍ ଏବଂ ତାହା ଆମର ଯେଉଁ ଚାଇଲ୍ଡ ଏବଂ ଓମେନ୍ ମାନଙ୍କର ସେକ୍ସୁଆଲ୍ ଆବ୍ୟୁସ୍ ରହୁଛି ଏବଂ ଅଲଗା ସବୁ ଟପିକ୍ ଉପରେ ଯେଉଁମାନେ ଧର ଟ୍ରାଫିକିଂ ହେଉ କି ଯାହା ବି ହେଉ ସେସବୁ ମାନେ ଓମେନ୍ ଆଣ୍ଡ ଚାଇଲ୍ଡଙ୍କର ଯାହା ବିପଦ ପଡ଼ୁଛି, ଯାହା ହଇରାଣ ହେଉଛନ୍ତି, ତାକୁ କେମିତି ଆମେ ତାକୁ ଆଲିଭେଟ୍ କରିବୁ ଏବଂ ତା'ର କେମିତି ନିରାକରଣ କରିବୁ, ସେଥିପାଇଁ ମୋତେ ଆମ ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ସଂସ୍କୃତିର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ସହଯୋଗିତାରେ ଆମେ ଆଜି ଏ ପ୍ରୋଗ୍ରାମ୍ଟା କରୁଛୁ। ମ୍ୟାଡ଼ାମ୍ ବିଶେଷ କରି କହିବେ ଯେଉଁ ଏବେ 2 ଲ ମାନେ ମେନ୍ ଲ ମୁଁ ଯେଉଁ ଆଜି ଟପିକ୍ରେ ମୁଁ କହିବି, ଆମର ପୋକ୍ସୋ ଆକ୍ଟ ଗୋଟେ ରହୁଛି ଆଉ ଗୋଟେ ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ରହୁଛି। ଗୋଟେ ପୋକ୍ସୋ ହେଉଛି ପ୍ରୋଟେକ୍ସନ୍ ଅଫ୍ ଚିଲ୍ଡ୍ରେନ୍ ଫ୍ରମ୍ ସେକ୍ସୁଆଲ୍ ଅଫେନ୍ସେସ୍, ଆଉ ଜୁଭେନାଇଲ୍ ଜଷ୍ଟିସ୍ ହେଉଛନ୍ତି ଚାଇଲ୍ଡ ଇନ୍ କନ୍ଫ୍ଲିକ୍ଟ ୱିଥ୍ ଲ, ଦୋଜ୍ ହୁ ଆର୍ ବିଲୋ ଦ 18 ଇୟର୍ସ ଦେ ଆର୍ ମାନେ ସେମାନେ ନିଜେ କ୍ରାଇମ୍ର ଶିକାର ହେଉଛନ୍ତି ତାଙ୍କର ଇଗ୍ନୋରାନ୍ସ ଯୋଗୁଁ, ଦେ ହାର୍ ସଫିସିଏଣ୍ଟ ନଲେଜ୍ ବଟ୍ ଦେ ଆର୍ ଷ୍ଟେପିଂ ଆହେଡ୍ ଦ୍ୟାଟ୍ ମାନେ ସେମାନେ ଜାଣିକି ବି ସେମାନେ ଇଗ୍ନୋର କରିକି ସେମାନେ ଇଲିଗାଲ୍ ୱେରେ ଯାଉଛନ୍ତି। ତେଣୁ ସେମାନଙ୍କୁ ଆୱେର୍ କରିବା କଥା କି ସେମାନେ ଯେମିତି ଭଲ ବାଟକୁ ଆସନ୍ତୁ ଏବଂ ଯେଉଁ ଲ ଗୁଡ଼ା ଅଛି ତାକୁ ଜାଣନ୍ତୁ, ସେମାନେ ଜାଣିଲେ ସେମାନେ ତାହାର ପ୍ରତିକାର କରିପାରିବେ ଏବଂ ତାଙ୍କୁ ଯେମିତି ଖରାପ ବାଟରୁ ଭଲ ବାଟକୁ ଆଣିବା ପାଇଁ ଆମେ ତାକୁ ଚେଷ୍ଟା କରିବୁ।